କ'ଣ ଆଜ୍ଞା ମିଛୁଆ ଠାକୁର? କାହା ମୁଣ୍ଡରେ କେତେବେଳେ ଅଠା ବୋଳିବେ ସେଟା ମହାପ୍ରଭୁ ନିଜେ ବି ଜାଣନ୍ତିନି। ନିଜେ ପଣସ ଖାଇଲେ, ବଳରାମ ଦାସଙ୍କ ମୁଣ୍ଡରେ ଅଠା ବୋଳିଦେଲେ, ନାଇଁ କି? ପଦ୍ମା ମାଲୁଆଣୀ ବାଇଗଣ କିଆରିରେ ଆଜ୍ଞା ବାଇଗଣ ତୋଳୁଛି, ପଦେ ପଦେ ଗୀତ ଗୋବିନ୍ଦ ଗାଉଛି। ମହାପ୍ରଭୁ ତା ପଛରେ ପଛରେ ଯାଇକି ଗୀତ ଗୋବିନ୍ଦ ପାଟକୁ ଚିରି ଦେଇ ଆସିଲେ। ପୁଣି କାଞ୍ଚି ଅଭିଯାନ ଯୁଦ୍ଧରେ ଗଲାବେଳେ ମାଣିକ ଗୌଡ଼ୁଣୀର ଦହି ଖାଇ ମହାପ୍ରଭୁ ରତ୍ନମୁଦିକି ଦାନ ଦେଇ ଦେଇଥିଲେ ନା ନାଇଁ? ତ ମହାପ୍ରଭୁ କାହାକୁ କେତେବେଳେ କୃପା କରିବେ ସେ ନିଜେ ମଧ୍ୟ ଜାଣନ୍ତିନି। ଭାଗବତ ପ୍ରମାଣ ଦିଏ ଭଗବାନ କେତେବେଳେ ପାଖରେ ଆସିକି ପହଞ୍ଚିବେ ନା, ହରି କାର୍ଯ୍ୟରେ ଏ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା। ହରି କାର୍ଯ୍ୟରେ ଯେଉଁମାନେ ଶ୍ରଦ୍ଧା କରନ୍ତି, ଯେଉଁମାନେ ସବୁବେଳେ ଲିପ୍ତ ରୁହନ୍ତି, ତାଙ୍କ ଅଗ ଗୋଡ଼ରେ ଆଜ୍ଞା କଣ୍ଟା ବାଜେନି ବୋଲି ଶାସ୍ତ୍ର ପ୍ରମାଣ ଦିଏ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ମହାପ୍ରଭୁ ଭକ୍ତଙ୍କ ପାଇଁ ଯୁଗେ ଯୁଗେ ଅବତାର ନେଇ ଭକ୍ତଙ୍କୁ ଉଦ୍ଧାର କରନ୍ତି। ତ ଗୋଟେ ଜୋରଦାର କରତାଳି ଆପଣମାନେ ସମସ୍ତେ ଦିଅନ୍ତୁ। ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ସୌରଭ ନାୟକ, ଶୁଣିବା ଭାବରେ ଭକ୍ତିରେ ସୁନ୍ଦର ଭଜନ। ଜୟ ଜଗନ୍ନାଥ।